ଆଜ୍ଞା ରାମ ମନ୍ଦିର ଆଗରେ ଗୋମାଂସ ବିକୁଛନ୍ତି, ରାମ ମନ୍ଦିର ଆଗରେ ଗୋମାଂସ ପୋଲିସ ଆଗକୁ ଅର୍ଡର କେମିତି ଦେଲା, ରାମ ମନ୍ଦିର ଆଗରେ ଗୋମାଂସ ପୋଲିସ କେମିତି ଆଗକୁ ଅର୍ଡର ଦେଲା, ପୋଲିସକୁ ଆଗ ଆରେଷ୍ଟ କରିବାକୁ ଯାଉ, ପୋଲିସକୁ ଆଗ ଆରେଷ୍ଟ କରାଯାଉ, ତାପରେ ଯାଇ କଥାବାର୍ତ୍ତା। ରାମ ଖାଇବେ ଖାଇବେ ବୋଲି ଯୋଜନା କରୁଛନ୍ତି, କଣ ଆଜି ଭୋଜନ କରିବେ ସେମାନେ? କୋଶା ଖାଇବେ ହିନ୍ଦୁ ବିରୋଧୀ ଦେଶଦ୍ରୋହୀ, ଯାକ ଦେଶଦ୍ରୋହୀ ହିନ୍ଦୁ ବିରୋଧୀ, ଗୋମାଂସ ଗୋମାଂସ ରାମ ମନ୍ଦିର ଆଗରେ ପୋଲିସ କେମିତି ପ୍ରତିକ୍ରିୟା ନବା? ଯେଉଁ ହେତୁବାଦୀ ମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନବା, ସେମାନେ ମଧ୍ୟ ଆଉ ଗୋଟିଏ ପଟ ଅଛନ୍ତି। ଆଜ୍ଞା ଆପଣମାନଙ୍କୁ ବିରୋଧ କରୁଛନ୍ତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଆମେ ତ କିଛି ଅପରିଚିତ ପରିସ୍ଥିତି ଆମେ କରିବାକୁ ଚାହୁଁନୁ, ଆମେ ସମୟ ଭୋଜନ ଯେଉଁ ବିଜ୍ଞାନ ବିରୋଧୀ ଜିନିଷ କରୁଛନ୍ତି ତାକୁ ଆମେ ବିଜ୍ଞାନ ସପୋର୍ଟ କରି କହୁଛୁ। ଆମେ କହୁଛନ୍ତି ଯେ ସଂସ୍କୃତି ପରମ୍ପରା ରୀତିନୀତି ଏସବୁ, ସାଂସ୍କୃତିକ ପରମ୍ପରା ସୂର୍ଯ୍ୟ ଯେଉଁ ପରମ୍ପରା ଥିଲା, ସୂର୍ଯ୍ୟ ଥିଲା, ସୂର୍ଯ୍ୟ ଚାରିପଟେ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଥିଲା, ଆଜି କ'ଣ ବୁଲୁଛି ନାହିଁ? ତ ସେଇ ଯୋଗୁଁ ଆମେ ଯେଉଁ ଆମେ ପରମ୍ପରାକୁ ଆମେ ମାନୁ, ପରମ୍ପରା କାହାକୁ ବିରୋଧ କରୁନୁ, ଆମେ ସାଇନ୍ସକୁ ସପୋର୍ଟ କରୁଛୁ, ବୈଜ୍ଞାନିକ ସମ୍ମତି ଜିନିଷ ଆମେ କରୁଛୁ, ଖାଇବା ଦ୍ୱାରା କୌଣସି ପ୍ରଭାବ ପଡ଼େନି। କେଉଁ ସାଇନ୍ସ ଅଛି କି ସତୀଦାହ ପ୍ରଥା ଅଛି କି ବର୍ତ୍ତମାନ? ସତୀଦାହ ପ୍ରଥା କଲା ନା ନାହିଁ? ଆଉ ଚାଇଲ୍ଡ ଯେଉଁ ପିଲାମାନେ ମାନେ କହୁଛନ୍ତି ଯେ ଆପଣ ଭଗବାନଙ୍କୁ ମାନୁଛନ୍ତି ନା ନାହିଁ? ମାନୁ କିଏ ମାନୁଛି କିଏ ମାନୁ ନାହିଁ ସେଇଟା ଆପଣ ମାନନ୍ତି? ସେଇଟା ଭିନ୍ନ କଥା, ସେଇଟା ଭିନ୍ନ କଥା, ସେଇ ଭିନ୍ନ କଥା ନୁହଁ। ପରମ୍ପରା ସହିତ କହୁଛନ୍ତି ପଚାରୁଛନ୍ତି, ସେମାନେ ସେଇଠି ଅଟକୁଛନ୍ତି। ଯଦି ସେମାନେ ଆପଣମାନେ ଭଗବାନଙ୍କୁ କେହି ମାନୁଛନ୍ତି ଅମାନୁଛନ୍ତି? ଆମେ ମାନବବାଦକୁ ମାନବ ଧର୍ମକୁ ବିଶ୍ୱାସ କରୁ, ଅନ୍ୟ କୌଣସି ଧର୍ମକୁ ବିଶ୍ୱାସ କରୁନୁ। ସବୁ ଧର୍ମ ସବୁ ଧର୍ମରେ ଏକ ସଂସ୍କାର ରହିଛି, ସବୁ ଧର୍ମରେ ଏକ ସଂସ୍କାର ରହିଛି। ଖାଇଲେ ଘରେ ଖାଇପାରିଥାନ୍ତେ, ଏଇଠି କାହିଁକି ଏଇଠି ଲୋକଙ୍କୁ ସଚେତନ କରିବା ପାଇଁ କେ ଯେହେତୁ ଆମର ସମ୍ବିଧାନର 51 ক জ ଆମକୁ ଦାୟିତ୍ୱ ଦେଇଛି, ସେଇ ଦାୟିତ୍ୱ ତୁଲଉଛୁ। ଆମର ବିଜ୍ଞାନର ନାଁରେ ଗୁରୁତର ଅଭିଯୋଗ ହେଉଛି ଯେ ଆପଣ କୁଆଡ଼େ ଫରେନ୍ ପଇସାରେ ଏମିତି କାମ କରୁଛନ୍ତି। ଆମେ କେଉଁଠି ଫରେନ୍ ପଇସା କାହିଁକି ପାଇବୁ? ଫରେନ୍ ପଇସା କ'ଣ ଏମିତି ହେଉଛି କି ଆମେ 1000 টাকা ଖର୍ଚ୍ଚ କରିବା ଆମ ପକେଟରେ ନାହିଁ କି? ଖାଇବାଟା କ'ଣ କରୁଛୁ? ଲୋକଙ୍କୁ ସାମୂହିକ ଆମେ କରୁଛୁ, ଲୋକେ ସଚେତନ ହୁଅନ୍ତୁ, ବିଜ୍ଞାନ ଆଲୋଚନା କରିବା। ଆଉ କିଛି ଜଣ ଅଛନ୍ତି, ଆଜ୍ଞା ପ୍ରତିକ୍ରିୟା ନେବା, କ'ଣ କହିବେ? ଏଠି ଅଛନ୍ତି, ଏଠି ଭୋଜନ କରିବେ, କିନ୍ତୁ ଆପଣଙ୍କୁ ପ୍ରବଳ ବିରୋଧ ହେଉଛି। ନାଇଁ, ତାଙ୍କର ପ୍ରଶ୍ନ କ'ଣ? ସେମାନେ କହୁଛନ୍ତି ଯେ ସଂସ୍କୃତି ନୀତି ପରମ୍ପରା ସବୁକୁ ଛାଡ଼ିକି ରାସ୍ତାରେ ଏମିତି ଭୋଜନ କରିବା କେତେ ଦୂର ଯୁକ୍ତି? ଏଇଟା ଭାରତବର୍ଷରେ ନୂଆ କଥା ନାହିଁ। ଆଜି ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ବିଷୟ ଆଜି ଭାରତକୁ ବିଭାଜନ କରୁଛନ୍ତି, ଧର୍ମ ନାମରେ କୁସଂସ୍କାର ନାମରେ ଆଜି ବୌଦ୍ଧ ଧର୍ମ ତିଆରି ହେଲା, କୁସଂସ୍କାର ପାଇଁ ଆଜି ଜୈନ ଧର୍ମ ତିଆରି ହେଲା। କହୁଛନ୍ତି ଆପଣ ଧର୍ମ ବିରୋଧର ଧର୍ମର ବିରୋଧୀ ନାହିଁ, ଏଇଟା ଧର୍ମର ବିରୋଧୀ ନାହିଁ, ଗୋଟେ ସଂସ୍କାରମୂଳକ କାର୍ଯ୍ୟକ୍ରମ। ଖାଲି ପରମ୍ପରାକୁ ଦାହି ଦେଇକିରି କୁସଂସ୍କାରକୁ ଆମେ ଉତ୍ସାହିତ କରିବା କି? ପରମ୍ପରାକୁ ଦାହି ଦେଇକିରି ଆମେ କୁସଂସ୍କାରକୁ ଉତ୍ସାହିତ ପ୍ରତିକ୍ରିୟା ନେବା ଏଇପଟେ ମଧ୍ୟ? ଆଜ୍ଞା ସେମାନେ କହୁଛନ୍ତି ଯେ ପରମ୍ପରାକୁ ଦୁଆଇ ଦେଇକି ଆମେ ସବୁ କଥାକୁ ଉଚ୍ଛେଦ କରିବା କି? କାହିଁକି ଏମିତି କରିବା ନାହିଁ, ବିଜ୍ଞାନ ସମ୍ମତ ଅଛି? ଦେଖନ୍ତୁ, ଏଇଭଳି ଜଗନ୍ନାଥ ସଂସ୍କୃତିରେ ଏ ଯେଉଁ ଇଂରାଜୀମାନଙ୍କର ପଇସା ଆଣିକି, ଏ ଖ୍ରୀଷ୍ଟିଆନମାନଙ୍କର ପଇସା ଆଣିକି, ଏ ଯେଉଁ ଗୋ ମାସ ଏ ତୀର୍ଥ ସ୍ଥାନରେ ଆଜି ଗ୍ରହଣ ଭଳିଆ ଦିନରେ ଏ ଯେଉଁ ବାଣ୍ଟୁଛନ୍ତି, ଇଏ ତ ଭିତ୍ତନୀୟ କଥା। ଏ ହିନ୍ଦୁର ପରମ୍ପରାଙ୍କୁ ପୁରା ମାଟିରେ ମିଶାଇ ଦେଉଛନ୍ତି, ଆକୁ ପୋଲିସ ଆରେଷ୍ଟ କରିବା ଦରକାର।